ଯାହା ହେଉ ମୋତେ ଖୁସି ଲାଗୁଛି ଆଜି ଆଜି ଆମ ଅଞ୍ଚଳର ବୁଣାକାରିଆ ପିଲା ଚନ୍ଦନ ଦତ୍ତ, ତା ବାପ ନାଁ ହେଉଛି ପ୍ରଦୀପ କୁମାର ଦତ୍ତ, ସେ ମୋ ସାଙ୍ଗ, ତା ବାପା ମୋ ସାଙ୍ଗ, ତେଣୁ ଜେଇ ମେନ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି ଏବଂ 98.something ମାର୍କ ରଖିଛି ଏବଂ ସେ ଆଶା ରଖିଛି ଯେ IIT ଜେଇରେ ନାଁ ଲେଖେ ବୋଲି। ତେଣୁ ଏଇଟା ଆମ ଅଞ୍ଚଳ ସାଥେ ସାଥେ ତିଗିରିଆ ବ୍ଲକର ଏବଂ କଟକ ଜିଲ୍ଲାର ଗୋଟିଏ ଖୁସିର ଲହର ଖେଳି ରହୁଛି। ପ୍ରଭୁ ଜଗନ୍ନାଥ ଏବଂ ଆମ ଅଞ୍ଚଳର ଆଦିଷ୍ଟାତ୍ରୀ ଦେବୀ ମା' କଳାପାଟ ତାଙ୍କୁ ସହାୟ ହୁଅନ୍ତୁ, ସେ ଅଧିକରୁ ଅଧିକ ମାର୍କ ରଖୁ ଏବଂ ଆମ ବୁଢ଼ାଙ୍କ କୂଳର ନାମ ରଖୁ ଏବଂ ଆମ ଅଞ୍ଚଳର ଟେକ ରଖୁ ଏବଂ ତା ପରିବାରକୁ ଭଗବାନ ସହାୟ ହୁଅନ୍ତୁ। ଟଙ୍କା ଏବଂ ସବୁଥିରେ ସାମର୍ଥ୍ୟ ହୋଇ ଆମ ଅଞ୍ଚଳ ଯେମିତି ସୁନାମ ଅର୍ଜନ କରିବ ସେଥିପାଇଁ ଆମ ଅଞ୍ଚଳ ତରଫରୁ ମୁଁ ଏବଂ ଆମ ଅଞ୍ଚଳ ତା ପ୍ରତି ଆଶୀର୍ବାଦ ଏବଂ ମା' କଳାପାଟଙ୍କ ପାଖରେ ପ୍ରାର୍ଥନା କରୁଛି ତା ଚଲାପଥ କୁସୁମିତ ହେଉ। ଗରିବ ବୁଣାକାର ପରିବାରର ପୁଅ ଚନ୍ଦନ ଆଶା ରଖିଛନ୍ତି ଉଚ୍ଚ ଶିକ୍ଷିତ ହେବେ, ନିଜ ଅଞ୍ଚଳ ତଥା ରାଜ୍ୟର ନାଁ ରଖିବେ। ଦେଖିବାକୁ ବାକି ରହିଲା ଚନ୍ଦନଙ୍କ ଭବିଷ୍ୟତକୁ ନେଇ ସରକାର କି ପଦକ୍ଷେପ ନେଉଛନ୍ତି। ଆଠଗଡ଼ ତିଗିରିଆରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।